କେବେ ଦେଖିନଥିଲେ। ସମସ୍ତଙ୍କ ନଜର ଆକାଶକୁ ଥିଲା। ସମୁଦ୍ରରୁ ଲମ୍ବି ଥିଲା ଜଳପଥ। କିଏ ଦେଖି ଆଶ୍ଚର୍ଯ୍ୟ ହେଲା ତ କିଏ କହିଲା ଜୟ ଜଗନ୍ନାଥ। ପୁରୀ ସମୁଦ୍ର କୂଳରେ ଗାଧୋଉଥିଲେ ଲୋକେ। ସ୍ୱର୍ଗ ଦ୍ୱାରରେ ଚାଲିଥିଲା ଶବଦାହ। ସବୁ କିଛି ଠିକ୍ ଥିଲା, କିନ୍ତୁ ହଠାତ୍ ସମୁଦ୍ରରୁ ଘୁରି ଘୁରି ଉଠିଥିଲା ଜଳ, ସିଧା ଯାଇ ଆକାଶକୁ ଛୁଇଁଲା। ଏ ଦୃଶ୍ୟ ଦେଖି ଲୋକଙ୍କର ହୋସ ଉଡ଼ିଗଲା। ଜଗନ୍ନାଥଙ୍କ ଦେଶରେ ଏ କି ବିଚିତ୍ର ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କିଏ କହୁଥିଲା ସ୍ୱର୍ଗକୁ ରାସ୍ତା ଲମ୍ବିଗଲା ତ କିଏ କହୁଥିଲା ଆକାଶରୁ ଅଜଣା ଶକ୍ତି ଏମିତି ଟାଣି ନେଉଛି ଜଳ। ପୁରୀ ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ରରେ ଦେଖିବାକୁ ମିଳିଥିଲା ବିଚିତ୍ର ଦୃଶ୍ୟ। ପର୍ଯ୍ୟଟକମାନେ ସ୍ନାନ କରୁଥିବା ସମୟରେ ସମୁଦ୍ର ଭିତରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପାଗ ଠିକ୍ଠାକ୍ ରହିଥିବା ବେଳେ ହଠାତ୍ ସମୁଦ୍ର ଉପରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଆଉ ଏହି ମେଘ ବାଦଲ ଦେହରୁ ସମୁଦ୍ର ମଧ୍ୟକୁ ଲମ୍ବି ଯାଇଥିଲା ଏକ ଲମ୍ବା ହାତୀ ଶୁଣ୍ଢ ପରି ଦେଖାଯାଉଥିବା ଏମିତି ଜଳବାଟ। ଏହି ହାତୀ ଶୁଣ୍ଢ ପଡ଼ିବା ପରେ ସମୁଦ୍ର ମଧ୍ୟରେ ଆରମ୍ଭ କରିଥିଲା ଜଳଚକ୍ର। ସମୁଦ୍ରରୁ ଟାଣି ନେଉଥିଲା ହଜାର ହଜାର ଲିଟରର ଜଳ। ଏହି ବିରଳ ଚିତ୍ର ଦେଖିବାକୁ ମିଳିଥିଲା ସମୁଦ୍ର କୂଳଠାରୁ ମାତ୍ର କେଇ କିଲୋମିଟର ଦୂରରେ। ଆଉ ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ତ କିଏ ଭଗବାନଙ୍କୁ ହାତ ଯୋଡୁଥିଲା। ଏଭଳି ଏକ ମହାଜାଗତିକ ଦୃଶ୍ୟକୁ ସମୁଦ୍ର କୂଳରେ ରହିଥିବା ପର୍ଯ୍ୟଟକମାନେ ଉପଭୋଗ କରିବା ସହିତ ଆଶ୍ଚର୍ଯ୍ୟ ହେଉଥିଲେ ଆଉ ନିଜ ମୋବାଇଲ କାଢ଼ି ଏଭଳି ଭିଡିଓ ସୁଟ୍ କରୁଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି ଏହି ଦୃଶ୍ୟ। ଆମେ ଆସିଥିଲୁ ଜଷ୍ଟ, ଆମେ ତ ରୋଷେଇବାସ ଆସିଥିଲୁ ଜହାନିଆ ପିରକୁ। ଆମେ ଏଠି ରୋଷେଇ କରିକି ଏଠି ଗଲାବେଳେ ସମୁଦ୍ର କୂଳ ଉପଭୋଗ କରିବା ପାଇଁ, ଗରମ ତ ଏଠି ଲାଗୁଛି, ଯେମିତି ସମୁଦ୍ର କୂଳ ଗଲୁ ପବନ ଖାଇବା ପାଇଁ କି ସମୁଦ୍ର ଉପଭୋଗ ଦେଖିବା। ଆମେ ଗଲା ଆସୁ ଗୋଟେ ପୁରା ହାତୀ ଶୁଣ୍ଢ ପଡ଼ିକି ବିରାଟ ଆକୃତିର ଗୋଟେ ପୁରା କଳା ରୂପ, କରାଳ ରୂପ କରି ପବନ ସହ ଗୋଟେ ଉପରୁ ଉଠୁଥାଏ। ଆମେ ବହୁତ ସମୟ, ପ୍ରାୟ 5-10 ମିନିଟ୍ କାଳେ ଦେଖିଛୁ। ତାପରେ ସେ ତ କୁଆଡ଼େ ଫେରି ଲିଭିଗଲା। ଆଉ ଆସ୍ତେ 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 ପୁରା ଇଏ ହେଇଗଲା ପୁରା। ମାନେ ଏତେ ଜୋରରେ ଯାଉଥାଏ ଶୁଣ୍ଢ ପରି ପାଣି, ଆପଣ ବି ଇମାଜିନ୍ କରିପାରିବେ। ସେ ଫଟୋରେ ଦେଖିଲେ ଆପଣ ଜାଣିପାରିବେ। ପ୍ରକୃତରେ ଆମେ ଛୋଟବେଳୁ ଶୁଣିଥିଲୁ ହାତୀ ଶୁଣ୍ଢରେ ପାଣି ଉଠେ ସମୁଦ୍ରରୁ, କିନ୍ତୁ ଆଜି ବାସ୍ତବ ରୂପାୟନ ହେଲା। ପାଣିକୁ ହାତୀ ଶୁଣ୍ଢକୁ ନେଇକି ଆକାଶକୁ ଗଲା, ଏକ ଅପୂର୍ବ ଦୃଶ୍ୟ। କାଳବୈଶାଖୀ ହେଲେ ମଧ୍ୟ ସେ ଯେଉଁ ସୂର୍ଯ୍ୟାଲୋକ, ମେଘହାଣ୍ଡିଆ ବାଦଲ ସହ ହାତୀ ଶୁଣ୍ଢ ଅପୂର୍ବ ଦୃଶ୍ୟରେ ଭୟ ଲାଗିନି, କିନ୍ତୁ କରାଳ ରୂପ ବାସ୍ତବିକ ଭୟ ସଂକୁଳ। Bureau report,